ସାଧାରଣତଃ ଡାଇବେଟିସ୍ ହେଉଛି ଦୁଇ ପ୍ରକାର, ଟାଇପ୍ ୱାନ୍ ଡାଇବେଟିସ୍ ବା IDDDM ବୋଲି କୁହାଯାଏ, ଆଉ ଟାଇପ୍ ଟୁ ଡାଇବେଟିସ୍ ବା NIDDM। ତେଣୁ IDDDM କ'ଣ ବା ଟାଇପ୍ ୱାନ୍, ଯେଉଁଥିରେ କି ବଡିରେ ଆଉ ଇନ୍ସୁଲିନ୍ ଆମର ସିକ୍ରେସନ୍ ହେବନି, ପାନକ୍ରିଆସ୍ ଯେ ଅଛି ଇନ୍ସୁଲିନ୍ ସିକ୍ରେସନ୍ କରୁଛି ସେ ଇନ୍ସୁଲିନ୍ ସିକ୍ରେସନ୍ କରିବନି, ଯାହାଦ୍ୱାରା ଆପଣଙ୍କର ବ୍ଲଡ୍ ଗ୍ଲୁକୋଜ୍ ଲେବୁଲ୍ଟା, ବ୍ଲଡ୍ରେ ସୁଗାର ଲେବୁଲ୍ଟା ବଢ଼ିଯିବ। ତେଣୁ ଏଇଟା ସାଧାରଣତଃ ପିଲା ଅବସ୍ଥାରେ କିମ୍ବା ଯୁବ ଅବସ୍ଥାରେ ଲୋକମାନଙ୍କୁ ଏଇଟା ଦେଖାଯାଇଥାଏ। ଏଇଟା ଏହାଦ୍ୱାରା ବହୁ ସମୟରେ ପ୍ରଥମ ଥର ପାଇଁ ଆମେ ବହୁତ ଲୋକଙ୍କୁ ଏମର୍ଜେନ୍ସି ବେସିସ୍ରେ ହେଉ କିମ୍ବା ହଠାତ୍ ହସ୍ପିଟାଲ ଆଡ଼ମିସନ୍ ସେମାନଙ୍କର ହେଇଥାଏ, ବିକଜ୍ ଅଫ୍ ଦ ହାଇ ବ୍ଲଡ୍ ସୁଗାର। ପିଲାଟାରେ କାହିଁକି ଏତେ ବ୍ଲଡ୍ ସୁଗାର ବଢ଼ିଛି ସେତେବେଳେ ଦେଖାଯାଏ, ନାଇଁ ହେଇଛି ଯେ IDDDM କିମ୍ବା ଟାଇପ୍ ୱାନ୍ ଡାଇବେଟିସ୍, ଯାହାର ପାନକ୍ରିଆସ୍ରୁ ଯେତିକି ଝରିବା କଥା ଇନ୍ସୁଲିନ୍ ସେତିକି ଝରୁନି କିମ୍ବା ଅଲମୋଷ୍ଟ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତ ସେମାନଙ୍କ ପାଇଁ ଚିକିତ୍ସା ନିହାତି ଜରୁରୀ।